ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଆମେ ଭଗବାନଙ୍କୁ କ'ଣ ମାଗିବା ଉଚିତ। କେତେ କେତେ ସୁପ୍ରବଚକ ସାଧୁ ସନ୍ଥମାନେ କହିଛନ୍ତି, ମନ୍ଦିରକୁ ଗଲେ ଭଗବାନଙ୍କୁ ନିଜ ବିଷୟରେ କିମ୍ବା ନିଜ ସ୍ୱାର୍ଥ ପାଇଁ କିଛି ମାଗିବା ଆବଶ୍ୟକ ନୁହେଁ, ଅର୍ଥାତ୍ ଅନ୍ୟର ମଙ୍ଗଳ ପାଇଁ ହିଁ ମାଗିବା ଦରକାର। କିନ୍ତୁ ଆମେ ସମସ୍ତେ ଏତେ ଆମର ଜୀବନରେ ବ୍ୟସ୍ତ ଯେ ନିଜ ଛଡ଼ା ଅନ୍ୟ କାହାରିକୁ ଦେଖିବାକୁ ଆମେ ପସନ୍ଦ ହିଁ କରୁନା। ମୋ ପରିବାର, ମୋ ପିଲା, ମୋ ସ୍ତ୍ରୀ, ଏଇ ଭିତରେ ହିଁ ଆମେ ବୁଡ଼ିକି ରହିଥାଉ। ତେବେ ଆମେ ଜଗତର ମଙ୍ଗଳ କିମ୍ବା ଅନ୍ୟର ମଙ୍ଗଳ ପାଇଁ ମାଗିପାରିବା କିପରି? କିନ୍ତୁ ଆମେ ଏଇ ନିଜ ଲୋକମାନଙ୍କ ବିଷୟରେ ମାଗିପାରିବା, ଯିଏକି ସଦାସର୍ବଦା ଆମର ହିତାକାଂକ୍ଷୀ। ପ୍ରଥମତଃ ନିଜ ମାତା ପିତାଙ୍କ ମଙ୍ଗଳ ପାଇଁ ମାଗିପାରିବା। ଦ୍ୱିତୀୟରେ ଆମକୁ ଯେଉଁମାନେ ସୁରକ୍ଷିତ ରଖିଛନ୍ତି, ଯେମିତିକି ଆମ ଭାରତର ଯବାନମାନେ। ତୃତୀୟରେ ଆମର ଦ୍ୱିତୀୟ ଭଗବାନ କହିଲେ ଡାକ୍ତର, ଏବଂ ଚତୁର୍ଥରେ ଆମକୁ ସୁରକ୍ଷିତ ରଖୁଥିବାରୁ ଏହି ସମାଜକୁ ଶୃଙ୍ଖଳିତ ଭାବରେ ରଖୁଥିବା ବ୍ୟକ୍ତି ଯିଏକି ପୋଲିସ, ଏବଂ ପଞ୍ଚମରେ ଭଲ ମଣିଷମାନଙ୍କ ପାଇଁ ମାଗିପାରିବା। ଭଲ ମଣିଷ କହିଲେ ଖାଲି ଆପଣଙ୍କ ଚାରିପାଖ ନୁହେଁ, ଆପଣ ନିଜେ ବି ସ୍ୱୟଂ ଗୋଟେ ଭଲ। ଏମିତିରେ ତୁମେ ନିଜେ ନିଜ ବିଷୟରେ ଭଗବାନଙ୍କୁ ମାଗିଲନି, ତୁମେ ସ୍ୱୟଂ ସାରା ସଂସାର ଭଲ ମଣିଷମାନଙ୍କ ପାଇଁ ମାଗିଲ। ତେଣୁକରି ଭଗବାନ ତୁମ କଥାଟି ପ୍ରଥମେ ଶୁଣିବେ। ଏହି ନଲେଜଟା ଆପଣମାନଙ୍କୁ କେମିତି ଲାଗିଲା? ଜୟ ଜଗନ୍ନାଥ।